ଥିବା ଚନ୍ଦ୍ରଶେଖର ମନ୍ଦିର। କଣିଆ ଭାଇ ଗୋଟେ ଗୀତ ବୋଲୁଥିଲେ, ମୁଁ କ୍ୟାମେରାଟା ଅଫ୍ କରିଦେଇଥିଲି। ଆଉ ତାଙ୍କ ସ୍ୱର ତ ବହୁତ ସୁମଧୁର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ। ହଁ, ଜୟ ଶମ୍ଭୁ, ହର ହର ମହାଦେବ। ଇଭିନିଂର ଭ୍ୟୁଟା ଟିକେ ଦେଖନ୍ତୁ। ଆଉ ଆଜି ତ ରାତି ହେଇଗଲାଣି। ଆଉ ମାନେ ଗଛଟା କେମିତି ବନେଇଛନ୍ତି ଦେଖ, ବଢ଼ିଆ ଦିଶୁଛି। ମଝିରେ ଗୋଟେ ଛୋଟ ୱାଟରଫଲ୍ ପଡ଼ିବ। ଆଉ ଆପଣ ଟିକେ ଫ୍ରେଶ୍ ହେବେ, ପାଣି ମୁହଁରେ ମାରିକି ଟିକେ ଯିବେ ଆଉ। ଗଣିଆ ଅଲୱେଜ୍ ଜିରୋ, ଆଗରେ ଯାଇକି ତାର ପାଇଲେ ସଦାବେଳେ ଆଗ ସିଏ। हेलो गाइस, हम लोग कपिलास आए हैं। यहाँ पे तरह तरह का जानवर मिल रहे हैं। जय भोले, जय भोले भोले ମନ୍ଦିର ଉପରକୁ ପହଞ୍ଚୁ ରାତି ହେଇଗଲା। ଆଉ ଭିଡ଼ିଓ ତ କରିପାରିବି ହେଲାନି, ଆମର ତ ଦାମିକା ମୋବାଇଲ era। ରାତି ହେଇଗଲା। ଆଉ ଦର୍ଶନ ଆମର ଭଲରେ ହେଲା। ପୁରା ଫ୍ରିରେ ଦର୍ଶନ କଲୁ ଆମେ, କେହି ନଥିଲେ। ସେଥିପାଇଁ ଫଟୋ ଦେଇଛି। ପୁଣି ଆମେ କାଲି ସକାଳେ ଆସିବୁ ଦର୍ଶନ ପାଇଁ। ଆଉ ଆଜି ତ ରାତି ହେଇଗଲାଣି, ଛାଡ଼। ବର୍ତ୍ତମାନ ଆମେ ଫେରୁଛୁ ତଳକୁ। ପୁଣି କେଉଁଠି ରୁମ୍ ଭଡ଼ା ନେଇକି ରହିବାକୁ ପଡ଼ିବ, କାରଣ ସକାଳେ ପୁଣି ଆସିବାର ଅଛି ନା। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମାଙ୍କଡ଼ମାନଙ୍କୁ ଖାଇବାକୁ ମଜା ପାଇଁ ଦେଉଛନ୍ତି ଲୋକ। ଆମର କ'ଣ ଯାଏ, ଛାଡ଼। ଏମିତି ସାଙ୍ଗମାନଙ୍କ ସହ ଚାଲିକି ଯିବାର ଯେଉଁ ମଜା, ସେ ମଜା ଆଉ କେଉଁଠି ନାହିଁ। विशु subscribe to my channel, YouTube channel, subscribe। କଣିଆ ସାର୍ ଆମେ ଟିକେ ଗୋଳିଆ କରିଦେଲେ, ସେଥିପାଇଁ ମୁଁ ସାଉଣ୍ଡ କାଟିଦେଲି। म्यूजिक तो ପୁଣି ଗାଧୁଆ ଗାଧୋଇ କରି ସାରି ସକାଳୁ ସକାଳୁ ଆସିଗଲୁ ଦର୍ଶନ କରିବା ପାଇଁ। ଲୋକ କମ୍ ଲୋକ ଆସୁଛନ୍ତି ଆଜି।